ହାତରେ କଲିଜା ଅଛି, ପଛରେ ପାଣି ଅଛି, ତ ମଝିରୁ ଆସି ଜମା ବି ମୋତେ କମେଣ୍ଟ। ତ ଆଜି ମୁଁ ଆଜି ଏମିତି ୟୁଟ୍ୟୁବର ମାନଙ୍କ ବିଷୟରେ କହିବାକୁ ଚାହୁଁଛି, ଯେଉଁମାନେ ଆଗରେ କୁହନ୍ତି ସବସ୍କ୍ରାଇବର ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ, କିନ୍ତୁ ତାଙ୍କ ଅସଲିୟତ କ'ଣ ମୁଁ ଆଜି ତୁମକୁ ଦେଖେଇବି। ଟୋଟାଲ ପ୍ରୁଫ୍ ସହିତ ବାଳ ମୁଁ ଆଜି ତୁମକୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଦେଖିପାରୁଥିବେ ଏଇଠି। ତ ଦେଖି ସାରିଲେ, ତ ଦେଖି ସାରିଲା ପରେ ଦେଖନ୍ତୁ ଏଇ ଯେଉଁ ୟୁଟ୍ୟୁବର ଭାଇ ଅଛନ୍ତି, ଏଇ ଯେଉଁ ଅଛନ୍ତି, ଏଇ ଯେଉଁ ନାଁଟା ଯେଉଁ ଦେଖାଉଛି ୟୁଟ୍ୟୁବର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ ଦେଖାଉଛି, ଇଏ ଭାଇ ଜଣକ ଆଗରେ କହୁଛନ୍ତି ସବସ୍କ୍ରାଇବର ହେଉଛନ୍ତି ପାଇଁ ଭଗବାନ, କିନ୍ତୁ ଜଣେ କିନ୍ତୁ ତାଙ୍କର ଅସଲି ରୂପ କ'ଣ ମୁଁ ଆପଣଙ୍କୁ ଆଜି ଦେଖିବି। ତାଙ୍କ ଖତରନାକ ରୂପ ମୁଁ ଆଜି ଆପଣଙ୍କୁ ଏଇ କ୍ଲିପ୍ରେ ଦେଖେଇବି। ତ ଦେଖନ୍ତୁ ତାଙ୍କର ଏ ଖତରନାକ ରୂପ। ତ ଦେଖି ସାରିଲେ କେମିତି ଗୋଟେ ଛୋଟ ଛୁଆ ଗୋଟେ ଚାବି ଧରିକି ଆସୁଥିଲା, ତାକୁ ଠେଲି ଦେଉଛନ୍ତି। ଦେଖନ୍ତୁ ଏତେ ଗର୍ବ ଆଙ୍କର। ତ ଦେଖିଲେ ତ ଆଉ ଗୋଟେ ତାଙ୍କୁ ତ ମୁଁ ପ୍ରୁଫ୍ ଦେଖାଉଛି। ଜଣେ ତ ଦେଖିପାରୁଥିବ ସାଇଡ଼୍ରେ ଦେଖାଉଛି ତାଙ୍କର I one blogger, ଦେଖିପାରୁଥିବେ ତାଙ୍କ ଚ୍ୟାନେଲଟା ହେଲା। ତ ଇଏ ଭାଇ ଜଣକ ତାଙ୍କ ଚ୍ୟାନେଲ ଗ୍ରୋ ହେଉନଥିଲା, ତ ତାଙ୍କର ବହୁତ କମ୍ ସବସ୍କ୍ରାଇବର ଥିଲେ। ଯେହେତୁ ଇଏ ରୂପା ପିଣ୍ଟୁ ଖୁସି ଯିଏ ଅଛନ୍ତି, ମାନେ ଯେଉଁ ଭାଇ ଅଛନ୍ତି ପିଣ୍ଟୁ ଭାଇ, ତ ଇଏ ସ୍ପନ୍ସରସିପ୍ ବଗେରା କରନ୍ତି, ପ୍ରମୋସନ୍ ବଗେରା ତାଙ୍କ ଭିଡ଼ିଓରେ କରନ୍ତି ହେଲା। ତ ଇଏ ଭାଇ ଜଣକ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ତ ତାଙ୍କୁ କହିଲେ କି ମୋ ଚ୍ୟାନେଲଟା ଗ୍ରୋ ହେଉନି, ଆମର ଏତିକି ସବସ୍କ୍ରାଇବର ଅଛି, ଆଉ ଆପଣଙ୍କ ଭିଡ଼ିଓରେ 2 ମିନିଟ୍ କି 3 ମିନିଟ୍ ଆମର ଗୋଟେ ପ୍ରମୋସନ୍ କରିଦିଅନ୍ତୁ, ମୋ ଚ୍ୟାନେଲଟା ବି ଗ୍ରୋ ହେଇଯିବ ଆଉ ଅଡ଼ିଏନ୍ସଟା ବି ଆସିଯିବ ହେଲା। ତ ଯେହେତୁ ଇଏ ତାଙ୍କୁ କହିଲେ, ତ ଇଏ ତାଙ୍କୁ ମୁଁ ଏଠି କହିବା କଥା ହେଉଛି, ଇଏ ତାଙ୍କୁ ଏଠି କହିବା କଥା କି ମାନେ ସାହାଯ୍ୟ କରିବା କଥା, କିନ୍ତୁ ଇଏ କ'ଣ କଲେ ନା, ନା ତମ ଚ୍ୟାନେଲରେ ମାନେ ତମ ଭିଡ଼ିଓଟା ତମ ଚ୍ୟାନେଲରେ ପକାଅ, ଭାଇରାଲ୍ ହେବ ଯିବ। ଆରେ ସିଏ ଜଣେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକଟା, ତ ହ୍ୟାଣ୍ଡିକ୍ୟାପ୍ ଲୋକକୁ ସାହାଯ୍ୟ କଲେ ଅସୁବିଧା କ'ଣ କହୁନ? ଏଠି ତୁମେ କହୁଛ ମୁଁ ଲକ୍ଷେ ଲୋକ ଲୋକଙ୍କୁ ମାନେ ମୁଁ ଏତେ ଲୋକ ଆସୁଛନ୍ତି, ଲକ୍ଷେ ଲୋକ ଲୋକଙ୍କୁ ସାହାଯ୍ୟ କରିପାରିବିନି। ଆରେ ସିନା ଲକ୍ଷେ ଲୋକ ଲୋକକୁ ସାହାଯ୍ୟ କରିପାରିବେନି, ଗୋଟେ ହ୍ୟାଣ୍ଡିକ୍ୟାପ୍ ତ ସାହାଯ୍ୟ କର ନା, ତ ଭଗବାନ ତୁମକୁ ସାହାଯ୍ୟ କରିବେ। ଇଏ ତାକୁ ଏଇଆ କହି ତାଙ୍କୁ ଫେରାଇ ଦେଲେ। ମନେ ରଖ ମୋ ଅଡ଼ିଏନ୍ସ ମାନେ, ଗୋଟେ କଥା ମନେ ରଖ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଠି ମନେ ରଖ। ତ ଲାଇଫରେ ତୁମେ ଆଗକୁ ବଢ଼ କି ବଡ଼ ଲୋକ ହେଇଯାଅ, ଯାହା ବି ଯାଅ, ସେ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ହଉ କି ଗୋଟେ ଗରିବ ଲୋକ ହଉ କି ଗୋଟେ ଭିକ୍ଷା ମାଗୁଥିବା ଲୋକ ହଉ, ଯଦି ତୁମ ଦୁଆର ମୁଖ ଆସି ସାହାଯ୍ୟ ମାଗିଛି ନା, ତ ତେବେ ତୁମେ ତାକୁ କେବେ ଅଣଦେଖା କରିବନି। ତୁମ ପାଖରେ ଯଦି ଟଙ୍କାଟା ବି ପଇସା ଥିବ କି 2 ଟଙ୍କାରେ ବି ପଇସା ଥିବ, ତେବେ ତୁମକୁ ସାହାଯ୍ୟ କର, ଭଗବାନ ତୁମକୁ ସାହାଯ୍ୟ କରିବେ ହେଲା। ଆଉ ତୁମେ ଯଦି ବଡ଼ ଲୋକ ହେଇ ତୁମ ଯଦି ବଡ଼ ଲୋକି ଆପଣ ଦେଖେଇବ ନା, ଏମିତି ଦିନ ଆସିବ ନା ହେଲା, ପଛରେ କେହି ନଥିବେ ତୁମ ସାଙ୍ଗରେ ଠିଆ ହେବା ପାଇଁ। ସତ ଗୋଟେ କଥା, ମୁଁ ଯାହା ବି କହିଛି କ୍ଲିଅର ସିମ୍ପଲି କହିଛି ହେଲା, ତ ବୁଝିବାରେ କାହାର ବି ଟିକେ ବି ଅସୁବିଧା ହେବନି ହେଲା। ମୁଁ ଏତେ ବଡ଼ ୟୁଟ୍ୟୁବର ନୁହେଁ ଯେ ଏମିତି ଚଉଡ଼ା ଫଉଡ଼ା ଭାଷଣ କରି ସ୍କ୍ରିପ୍ଟ କରିକି ଲେଖିବି, ମୋ ମନରେ ଯାହା ଆସିବ ମୁଁ ସେୟା ମୁଁ କହିଛି ହେଲା। ତେଣିକି ତୁମମାନଙ୍କ ଇଚ୍ଛା, ମୁଁ ଯାହା କହିଛି ଆପଣମାନେ ବୁଝିପାରିଥିବେ। ତ ସବସ୍କ୍ରାଇବ୍ କରିବା ପାଇଁ ମୁଁ କାହାକୁ ବି କିଛି କହିବିନି ନା କାହାକୁ ମୁଁ ଫୋର୍ସ କରିବିନି, ସେଇଟା ତୁମମାନଙ୍କ ଇଚ୍ଛା, ତୁମେମାନେ ମୋ ଅଡ଼ିଏନ୍ସ ହେଲା। ମୁଁ ଠିକ୍ କହୁଛି କି ଭୁଲ କହୁଛି ମୋତେ ଆସି କମେଣ୍ଟ କରନ୍ତୁ, ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।